ମୁଁ ଭାରି ଦୁଃଖିତ ଯେ ଆମର ଯିଏ ବିଧାୟକ ମୋହନ ବାବୁ, ମୋର ସିଏ ଜଣେ ବ୍ୟକ୍ତିଗତ ବନ୍ଧୁ, ବ୍ୟକ୍ତିଗତ ବନ୍ଧୁ ଏବଂ ଓଡ଼ିଶାର ଜଣେ ବିଶିଷ୍ଟ ରାଜନୈତିକ ମଧ୍ୟ। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ ଅସତ୍ୟକୁ ଆଧାର କରି କେବେ ରାଜନୀତି କରେ ନାହିଁ। ମୁଁ ଆକୁ ରାଜନୈତିକ ଚିତ୍ରଣ କରିବାକୁ ଚାହୁଁ ନାହିଁ। ପ୍ରଥମ ଦିନ ଯେଉଁଦିନ ଘଟଣା ଗଲା ସେହିଦିନ ମୁଁ କହିଥିଲି ମୁଁ ଏଥିରେ କୌଣସି ରାଜନୈତିକ ଚିତ୍ରଣ କରିବାକୁ ଚାହେଁ ନାହିଁ। ଇଏ ଗୋଟିଏ ଟୋକା, ରବିବାର ଥିଲା, ମଦ ଫଦ ଖାଇ ହଁ ପିକନିକ୍ କରିକି ଫେରୁଥିଲେ। ଆମ ଗାଡ଼ିଟି ତାଙ୍କୁ କ୍ରସ୍ କରିକି ଆସିଛି, ଓଭରଟେକ୍ କରିକି ଆସିଛି। ମୋର ଧାରଣା ଏପର୍ଯ୍ୟନ୍ତ ମୋର ସେ ଧାରଣା ଯେ ତାଙ୍କ ଇଗୋ ହଟ୍ କରିଛି, ହଁ ଆମ ଗାଡ଼ି କିଏ କ୍ରସ୍ କରି ପଳେଇଲା। ତାପରେ ସବୁଠୁ ଦୁଃଖର କଥା ବା ଆଶ୍ଚର୍ଯ୍ୟର କଥା, ମୁଁ ସେଦିନ ଗୋଟିଏ ଗାଡ଼ିରେ ଯାଉଥିଲି ଯେଉଁ ଗାଡ଼ିରେ କି ମୁଁ କେବେ ଯାଏନି, ନା ସେଥିରେ ଆଚ୍ଛା ସେ ୱେଷ୍ଟବେଙ୍ଗଲ ନମ୍ବରର ଗାଡ଼ିଟି। ଆମର ଏ ଜାନୁଆରୀ ଡିସେମ୍ବର ଜାନୁଆରୀ ମାସରେ ବହୁତ ଟୁରିଷ୍ଟ ଆସନ୍ତି କେଉଁଝରକୁ, ବଙ୍ଗାଳୀ ଟୁରିଷ୍ଟ ଅନ୍ୟାନ୍ୟ, ସେଠୁ ତାଙ୍କର ଇଗୋ ହଟ୍ କରିଛି, ଦ୍ୱିତୀୟରେ ଭାବିଛନ୍ତି କେଉଁ ବଙ୍ଗାଳୀ ଆସିଛନ୍ତି, ତେଣୁ ସିଏ ତାଙ୍କ ସ୍ପିଡ୍ ଆସିକି ଓଭରଟପ୍ କରିକି ଆମକୁ ଆମ ଗାଡ଼ିକି ଆସିକି ଅଟକାଇଲେ। ଅଟକାଇଲା ପରେ ମୁଁ କହିଲି ଭାବିଲି କେଉଁ ପିଲା ବୋଧେ ଆସିଛନ୍ତି ମୋତେ ସମ୍ମାନ ଜଣାଇବା, ତେଣୁ କହିଲେ ଅଟକା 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 ରହିଲେ ମୁଁ ସାରିଦିଏ କହେ ଗପଟା ସାରିଦିଏ, ତାପରେ ତୁମର ବାଛିକି ଯାହା ଲେଖିବ ଲେଖିବ। ମୁଁ କହିଲି ଗାଡ଼ି ରଖ, ଗାଡ଼ିରେ କେତେବେଳେ ଛଅ ସାତଟା ଟଙ୍କା ଘୁଁ ଘୁଁ ଆଉ ଚାଲି ପାରୁନାହାନ୍ତି, ଆଉ ମାଡ଼ି ଆଇଲେ ମାଡ଼ି ଆସିକି ସେ ଡ୍ରାଇଭରକୁ କବାଟ ପାଖରେ ପିଟାପିଟି କଲେ। ସିକ୍ୟୁରିଟିଟା ଯିଏ ମୋର ଥିଲା ସିଏ ଓହ୍ଲେଇଗଲା, ଆରେ ଭାଇ କିଆ ହୁଆ କିଆ ହୁଆ ହିନ୍ଦୀରେ କଥା ହେଇଛି, ସିଏ କନଫର୍ମ ହେଇଗଲେ ଇଏ ବାହାରିବା ଆଉ। କରିକି ତାକୁ ବାଡ଼େଇଛନ୍ତି, ସିକ୍ୟୁରିଟି ବାଡ଼େଇଛନ୍ତି। ଏଇସବୁ ବାଡ଼େଇଲା ଭିତରେ ୟା ଭିତରେ ଲୋକ ବି ଜମା ହେଇଗଲେ, ଦଶ ପନ୍ଦର କୋଡ଼ିଏ ଲୋକ ଯେମିତି ଜମା ହେଇଗଲେ, ଆଉ ଆମ ଟୋକା କେଉଁଠୁ ଥିଲେ ସିଏ ବି ଆସିକି ପହଞ୍ଚିଗଲେ। ଏଇ ସମୟରେ ଗୋଟେ ଆମ୍ବୁଲାନ୍ସରେ ଆସିଲା, ତେଣୁ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଦେବା କଥା, ସିଏ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଇଏ ଯେମିତି ଆମ ପିଲା ଦେଖିଲେ ଆଉ ଲୋକ ଜମା ହେଲେନି ଦେଖିଲେ, ସିଏ ଛୁପ୍ ବା ବାଡ଼େଇ ଦେଇକି, ଏ ହେଲା ପ୍ରକୃତ ଘଟଣା। ଗଲା ସବୁ ଆମ ପିଲା ଯେଉଁ ଘୋଘା ହେଲେ ଇଏ ହେଲେ, ସେଣୁ ମୁଁ ଜାଣିନାହିଁ କୌଣସି ରାଜନୈତିକ ଲୋକ ସେ ପର୍ଯ୍ୟନ୍ତ କିଏ ଅଛି କ'ଣ ଅଛି କିଛି ଜାଣିନି। ବାଧ୍ୟ କଲେ ନାହିଁ, ଗୋଟେ ଥାନାରେ ଏତଲା ଦେବ, ମାଡ଼ ଖାଇଲେ ଗଲେ ଥାନାକୁ ଯାଇକି ପହଞ୍ଚିଲୁ, ଏତଲାଟି ଦେଇଦେଲୁ। ଏତଲାଟି ଦେଲା ପରେ ସେଇଠି ଏ ପିଲାମାନଙ୍କ ଭିତରେ କିଏ କାହାକୁ ଚିହ୍ନିଛ କି, ସିଏ ଗୋଟିଏ ନାଁ କହିଲେ, ସେ ଯେଉଁ ବିରଞ୍ଚି ମହାନ୍ତି ନାକି ମହାନ୍ତି ସଞ୍ଜୟ ମହାନ୍ତି, ସଞ୍ଜୟ ମହାନ୍ତି ତାକୁ ରାତି ପୋଲିସବାଲା ଧରିଛି। ଉଠେଇକି ଦେଖିଲା ବେଳକୁ ସିଏ ଝିଅ ବିଜେପିର କର୍ମକର୍ତ୍ତା, ତ ତା ମନ ତାର ଦିନ ମୋ ମନ ବି ତା ପରଦିନ ସକାଳେ ମୋ ମନ ଭିତରେ ଗୋଟେ ସନ୍ଦେହ ହେଲା, ପୁଣି ବିଜେପି କର୍ମକର୍ତ୍ତା ପୁଣି ଟାଉନର ପିଲା ଏମିତି କଲେ କ'ଣ ଏଥିରେ ରାଜନୈତିକ ଗନ୍ଧ କିଛି ଅଛି କି, ଏଇଟା ମୋର ସନ୍ଦେହ ହେଲା, ପ୍ରକାଶ କରିନି। ତଥାପି ମୁଁ ଥାନାବାଲାଙ୍କୁ କହିଲି ଦିଅ ସେ ପିଲାଙ୍କୁ ଛାଡ଼ିଦେବ, ସେ କହିଲେ ନା ଆଉ ଆଜ୍ଞା ଛାଡ଼ିପାରିବୁନି, ଆମେ ଅଲରେଡ଼ି କେସ୍ ବୁକ୍ କରିସାରିଲୁଣି, ଆଉ ଟିଭିରେ ଦୁନିଆ ଆପଣମାନଙ୍କ ଭଳିଆ ଯେଉଁ ଅଛନ୍ତି ଲୋକ ରାତାରାତ ଟିଭିରେ ତାକୁ ସବୁଆଡ଼େ ପ୍ରଚାର କରିଦେଲେ, କହିଲେ ଆଜ୍ଞା ଆମକୁ ସିଆଡ଼ୁ ଭୁବନେଶ୍ୱରରୁ ଫୋନ୍ ଆଇଲାଣି, ରାଉରକେଲା ଡାଇଜି ଫୋନ୍ କଲାଣି, ଆଉ କ୍ଷମା କରି ଆମେ ଛାଡ଼ିପାରୁ। ଯାହା ନଥିଲା ତାକୁ ମୋହନ ମାଝି ସେଠୁ କୁଆଡ଼େ ଥିଲେ ଆମର ବରିଷ୍ଠ ନେତା, ସିଏ ଆସିକି ଟାଉନରେ ସକାଳେ ପହଞ୍ଚିଗଲେ, ଯେଉଁ ପହଞ୍ଚି ଯାଇକି ତାକୁ ରାଜନୈତିକ କରଣ କରିଦେଲେ। ସିଏ ବିଜେପିର ଲୋକ ନୁହେଁ, ଏମିତି କେହି ଲୋକ ନାହାନ୍ତି, ବିଜେପି ଏଥିରେ ବିଶ୍ୱାସ କରେ ନାହିଁ, କଂଗ୍ରେସବାଲା ଏଠି ଆଉ ତାଙ୍କର ଧୂଳି ନାହିଁ ଜିଲ୍ଲାରେ, ସେଇଥିପାଇଁ ଗୋଟିଏ ନାଟକ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକ ମିଛ କହୁଛନ୍ତି ନାଟକ କରୁଛନ୍ତି,
ଏମିତି ଗୋଟେ ବଡ଼ ବାହାଦୁର ଦେଖିକି କହିଲି। ମୁଁ ମନ ମନକୁ ଫୋନ୍ ବି କଲି, ପାଇଲି ନାହିଁ, ନହେଲେ ତ ମୁଁ କହିଦେବି କିଏ ମନ ବାବୁ ଇଏ ସବୁ କ'ଣ ଚାଲିଛି। ହଁ ମୁଁ ତ କିଛି ତାକୁ ରାଜନୀତିକରଣ କରୁନି, ତୁମେ କାହିଁକି ତାକୁ ରାଜନୀତି କର, କିନ୍ତୁ ଲୋକମାନଙ୍କ ଯେ ଟୋକାମାନଙ୍କ ଭିତରେ ଆଉ ତ କିଏ ସମ୍ଭାଳିବ ଆଜ୍ଞା, ସେ କାହିଁ କଣ୍ଟ୍ରୋଲରେ କେହି ନାହାନ୍ତି ନା, ବିଜେପି ବାଲା ତ କରିଛନ୍ତି। ତେଣୁ ଇଏ ବି ଗୋଟେ ମୋତେ ଗୋଟେ ରାଜ୍ୟ ସାରା ଗୋଟେ ମୋତେ ମିଛୁଆ ନାଟକ କରୁଛି କହିଲେ, ମୋର ତ କିଛି ସ୍ୱାଭିମାନ ଅଛି ନା ନାହିଁ, ମୋର ବି ସ୍ୱାଭିମାନ ଅଛି। ତେଣୁ ମୁଁ ସବୁ ଯୋଗାଡ଼ କଲି, ପ୍ରକୃତରେ ବିଜେପି ବାଲା କି ନୁହେଁ ମୁଁ ଜାଣିଛି, ଏଇଟା ପଚାରିବ ବୋଲି ମୁଁ ରଖିଛି ତା'ର ପ୍ରୁଫ। ଏଇ ଦେଖନ୍ତୁ ପ୍ରୁଫ, ସେ ପିଲା ବିଜେପି କି ନାହିଁ, ମୋହନ ବାବୁ ସତୁଆ ମିଛୁଆ ନା ନିରଞ୍ଜନ ପଟ୍ଟନାୟକ ମିଛୁଆ, ମୋହନ ବାବୁ ନାଟକ କରୁଛନ୍ତି ନା ନିରଞ୍ଜନ ପଟ୍ଟନାୟକ ନାଟକ କରୁଛନ୍ତି, ନଉନାହାନ୍ତି କ'ଣ କ'ଣ। ଏଇ ଦେଖ ପ୍ରଥମେ ଦେଖାଉଛି ରୁହ, ଏମିତି ଏଇ ଦେଖନ୍ତୁ ଇଏ ଇଏ ଯେଉଁ ଗୋଲ ବୁଲା ହେଇଛି, ରୁହନ୍ତୁ ସେମିତି ଏକାଥରେ ଦେଖନ୍ତୁ ବିଜେପି ଉତ୍ତର ରୁହନ୍ତୁ, ଏଇଟା ହେଉଛି ସେଇ ପିଲା ହେଲା, ତାପରେ ଇଏ ତାଙ୍କ ମିଟିଂରେ ଧାଣ୍ଡା ଧରିକି ଯାଉଛି ସେଇ ପିଲା, ତାପରେ ଏଠି ତାଙ୍କ ମିଟିଂ ହେଉଛି ସେଇ ପିଲା, ଏଠି 2021ର ଫ୍ଲେକ୍ସ ଟାଉନ୍ ସାରା ମାରିକି ଅଭିନନ୍ଦନ କରିକି ତା ପଦବୀ ଲେଖିକି ଇଏ ହେଉଛି ସେଇ ପିଲା, ଇଏ ହେଲା ଏକ। ଆଚ୍ଛା ଇଏ ହେଉଛି ଏ ଯେଉଁ ଯେଉଁ ଯାହାକୁ ଯେତେବେଳେ କଂଗ୍ରେସରୁ ନେଇକି ବିଜେଡ଼ିରୁ ନେଇକି ମିଶାଉଛନ୍ତି, ଗୋଟେ ଗୋଟେ ନାଲି କପଡ଼ା ବେକରେ ପକେଇ ଦେଉନାହାନ୍ତି, ସେଟା ହେଉଛି ସେଇ। ମୁଁ ଜାଣିଛି ଆପଣମାନେ ମିଛୁ କରି ପଚାରିବେ, ଇଏ ହେଉଛି ସେଇ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେଉଁ ମୋହନ ମାଝୀ କହିଲେ, ମୋହନ ମାଝୀଙ୍କ ସହିତ ଫଟୋ ହେଉଛି ସେଇ। କେତେ ବାହାପିଲା କଥା କହି ଜାଣିଛ, ସେଇଟା ଆପଣ ପଚାରିବେ ତାଙ୍କୁ ନା, ତେଣୁ ଏଠି ଆଉ ଗୋଟେ ଫଟୋ ମୋହନ ମାଝୀଙ୍କ ସାଙ୍ଗରେ ଦୁଇଟା ଫଟୋ, ମୋହନ ମାଝୀଙ୍କ ସାଙ୍ଗରେ ଦୁଇଟା ଫଟୋ ସେ ଟୋକାର। ତେଣୁ ମୋତେ ଯେଉଁ ଗୋଟେ ଯେଉଁଟା ମୋର ସ୍ୱାଭିମାନ ଅଛି ସମ୍ପାଦକ, ମୋର ଦୁଃଖ ଲାଗିଲା ଶୁଣନ୍ତୁ, ଆପଣମାନଙ୍କୁ ଜାଣିକି ଚରିତ୍ର ଜାଣିକି ମୁଁ ଆଣିଥିଲି, ଆଠ ଦଶ ଦିନ ଆଠ ଦଶ ଦିନ ଚାଲି ଯାଇଥିଲେ ଆଣିନଥାନ୍ତି, ଆଜି ଯେହେତୁ ଏ ବିଷୟରେ ଡାକିଲି ମୁଁ ଆପଣ ନିଶ୍ଚୟ ଖୁମ୍ପୁରେଇବେ।